ପିଲାମାନେ ଆଜିର ଏକ ନୂଆ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ଇଂରାଜୀ ଶବ୍ଦ ବିଷୟରେ ଆଲୋଚନା କରିବା। ନେବ୍ୟୁଲସ୍ ମାନେ ଅସ୍ପଷ୍ଟ। ମ୍ୟାନିଫୋଲ୍ଡ ମାନେ ବହୁବିଧ। ଇନେଫେବୁଲ୍ ମାନେ ଅବ୍ୟକ୍ତ। ଏରୁଡାଇଟ୍ ମାନେ ଅତ୍ୟନ୍ତ ଜ୍ଞାନୀ। ଏନିଗ୍ମେଟିକ୍ ମାନେ ରହସ୍ୟମୟ। କାପେସସ୍ ମାନେ ବିଶାଳ ସ୍ଥାନ। ଆସ୍ପେରିଟି ମାନେ କଠୋରତା। ରେଡୋଲେଣ୍ଟ ମାନେ ଗନ୍ଧପୂର୍ଣ୍ଣ। ପ୍ରୋପିନକୁଇଟି ମାନେ ନିକଟତା। ପରଫିଡ଼ିୟସ୍ ମାନେ ଧୋକାବାଜ। ଡିଫାଲକେସନ ମାନେ ଅର୍ଥ ଅପବ୍ୟୟ। ଗାରୁଲସ୍ ମାନେ କଥା କୁହା। ମେଲିସୋନାଣ୍ଟ ମାନେ ମଧୁର ସ୍ୱର। ନନଚାଲାଣ୍ଟ ମାନେ ଅନାସକ୍ତ। ନ୍ୟୁଗଟୋରୀ ମାନେ ଅମୂଲ୍ୟ। ପାରାଡକ୍ସ ମାନେ ଅନିଶ୍ଚିତ। ରେକଣ୍ଡାଇଟ୍ ମାନେ ଅତ୍ୟନ୍ତ ଜଟିଳ। ସଲୁବ୍ରିୟସ୍ ମାନେ ଉପକାରୀ। ଥ୍ରେନୋଡି ମାନେ ଶୋକ ଗୀତ। ଭୋଲିସନ୍ ମାନେ ଇଚ୍ଛାଶକ୍ତି। ପିଲାମାନେ, ଏଠାରେ ଆଜିର ଭିଡ଼ିଓଟି ଶେଷ ହେଉଛି। ଏହିଭଳି ଶିକ୍ଷଣୀୟ ଓ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅ।